ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ତ ଆଜି ବହୁତ ଖୁସି ଥିଲି, କାରଣ ଯେହେତୁ ବିଶ୍ୱକର୍ମା ପୂଜା ଅଛି, ତେଣୁ ମୋତେ ତ ସବୁକିଛି କରିବାକୁ ପଡ଼ିବ। ତଥାପି ମନରେ ଭାରି ଖୁସି ଥାଏ। ଏଠି ମୋ ପୁଅ ଉଠିଗଲା, ମୁଁ ତାକୁ ଟିକେ ଗେଲ କଲି, କୋଳେଇ ନେଲି। ମୁଁ କହିଲି, ଧନରେ ଟିକେ ସମସ୍ତଙ୍କୁ ଟାଟା କରିଦେଲୁ। ଯେହେତୁ ନୂଆ ନୂଆ କଥା କହୁଛି ଖନେଇ ଖନେଇ, ମୋ ପୁଅ ମାତ୍ର 1.5 ବର୍ଷର, ଭଲରେ କଥା କହିପାରୁନି। ତଥାପି ସେ ତା ମାମାର କଥାକୁ ମାନିକିରି ଆପଣ ସମସ୍ତଙ୍କୁ ଟାଟା କରିଛି। ତାପରେ ଏଠି ଦେଖନ୍ତୁ, ସେ ତା ଗାଡ଼ିକି ନେଇ ଚାଲି ଆସିଲା। ସେ ବି କହୁଥାଏ ମୋ ଗାଡ଼ି ବି ଧୁଆ ହେବ, ପରିଷ୍କାର ହେବ। ତା ଭାଇ ସାଙ୍ଗରେ ଏଠି ଲାଗି ପଡ଼ିଛି। ତା ବଡ଼ ଭାଇ ବେଲୁନ ଫୁଙ୍କୁଛି, ସିଏ ବି ସୂତା ଧରିକି ତା ପାଖକୁ ଦେଉଛି। ଭାଇର ତାର ସାଙ୍ଗ ହେଇକିରି ଫୁଙ୍କା ଫୁଙ୍କି କରିଥାନ୍ତି। ତାପରେ ଗାଡ଼ିକି ଆଣିକିରି ସେ ଏଠି ଥୋଇ ଦେଇଛନ୍ତି। ଗାଡ଼ି ଥୁଆ ହେଇଛି, ଟ୍ରାକ୍ଟର ଥୁଆ ହେଇଛି। ଯେହେତୁ ଗୋଟେ ଟ୍ରାକ୍ଟର ଆମର ଆଗରୁ, ମୁଁ ଆଗ ଭିଡ଼ିଓରେ ଆପଣଙ୍କୁ କହିଥିଲି, ଗୋଟେ ଟ୍ରାକ୍ଟର ଆଗରୁ ସଜଡ଼ା ସଜଡ଼ି ସରିଯାଇଥିଲା। ଏବେ ଠାକୁର ଘରେ ସବୁ ଥୁଆ ହେଇଛି। ମୁଁ ଚାଲି ଆସିଲି ଠାକୁର ଘର ନିତ୍ୟକର୍ମ ସାରିଦେଲି। ତାପରେ ଦେଖନ୍ତୁ, ମୋ ବଡ଼ ପୁଅ ଏଠି, ଆମର ଯେହେତୁ ପୂଜାରୀ ନନା ଆସିଥିଲେ ପୂଜା କରିବା ପାଇଁ, ଯେହେତୁ ଆଜି ସଂକ୍ରାନ୍ତି ଅଛି, ସଂକ୍ରାନ୍ତି ହୋମ ହେବ, ତେଣୁ ସମସ୍ତେ କାମରେ ଲାଗି ପଡ଼ିଛନ୍ତି। ଆଗରୁ ଏଇ ଟ୍ରାକ୍ଟରଟି ଆମର ସଜାସଜି ସବୁ ସରିଯାଇଥିଲା। ତାପରେ ଆଉ ବାକି ଯାହା ବି କିଛି କାମ ଥିଲା, ସେସବୁ ତ ପରେ ଧୀରେ ଧୀରେ ହେଉଥିଲା। ସମସ୍ତଙ୍କୁ ତ ମିଶି ମାସିକି କରିବାକୁ ପଡ଼ିବ, କାରଣ ଯେହେତୁ କାମଟି ବହୁତ ଭିଡ଼ ଅଟେ। ତାପରେ ସବୁକିଛି ତ ସମସ୍ତଙ୍କୁ କରିବାକୁ ପଡ଼ିବ। ଏଠି ପୁଅ ମୋର ଦେଖନ୍ତୁ ଝୁଣା ଧୂପ ଲଗାଇ ଦେଉଛି, ନନାଙ୍କୁ ସାହାଯ୍ୟ କରୁଛି। ନନା ଏଠି ଆମର ପୂଜା କରୁଛନ୍ତି, ସଂକଳ୍ପ ଏବେ ଚାଲିଛି। ଯେହେତୁ ସଂକ୍ରାନ୍ତି ଆଜି ଅଛି, ବିଶ୍ୱକର୍ମା ପୂଜା, ସାନ ପୁଅ ବି ଆସିକି ପୂଜା ପାଖରେ ବସି ପଡ଼ିଛି। ସମସ୍ତେ ପୂଜାରେ ଲାଗି ପଡ଼ିଛନ୍ତି। ଦେଖନ୍ତୁ, ଏ ଦୁଇଟି ଟ୍ରାକ୍ଟର ହେଉଛି ଆମର ଆଜି ବିଶ୍ୱକର୍ମା ପୂଜା ସକାଶେ କେମିତି ସଜାସଜି ହେଇଛି। ସବୁକିଛି କାମ ସୁରୁଖୁରୁରେ ଭଗବାନଙ୍କ ଆଶୀର୍ବାଦରୁ, ଭଗବାନଙ୍କ ଦୟାରୁ ସବୁକିଛି ଧୀରେ ସୁସ୍ଥେ ହେଇଗଲା, ଭଲରେ ହେଇଗଲା। ଆଉ ଆପଣମାନେ ଦେଖନ୍ତୁ, ଟ୍ରାକ୍ଟର ଦୁଇଟି ଯେଉଁ ସଜା ହେଇଛି କେମିତି ହେଇଛି, ଆପଣମାନେ କମେଣ୍ଟରେ ନିଶ୍ଚିନ୍ତ ବି କହିବେ। ତାପରେ ଯେହେତୁ ସଂକ୍ରାନ୍ତି ଥିଲା, ସେଥିପାଇଁ କି ଆମ ଘରେ ଆଜି ଅରୁଆ ଭାତ, ଡାଲମା, ତା ସହିତ ଟିକେ ଓଉ ଖଟା ହେଇଥିଲା। ଆପଣ ତ ଜାଣିଛନ୍ତି, ଓଡ଼ିଆ ଘରର ପର୍ବପର୍ବାଣି ମାନେ ନିଶ୍ଚିନ୍ତ କିଛି ହେବ ଭଲ। ଯାହା ବି ହେବ ସାଧା ହେବ। ଆଉ ସମସ୍ତେ ଯେମିତି ଖାଇକି, ଯଦି ଭିଡ଼ିଓଟି ଭଲ ଲାଗିଛି ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଜୟ ଜଗନ୍ନାଥ।